ମୁଁ ଏବେ ଅଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଝର୍ଣ୍ଣି ଗାଁରେ ଏବଂ ଏ ଗାଁରେ ଇଏ ହେଉଛି ମମିତା ମେହେରଙ୍କ ଘର। ମମିତା ମେହେର ଅଢ଼େଇ ବର୍ଷ ତଳେ ଯାହାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯିଏ ସନ୍ସାଇନ୍ ସ୍କୁଲର ପ୍ରିନ୍ସିପାଲ ଥିଲେ, ଆମେ ତାଙ୍କ ଘରକୁ ଆସିଥିଲୁ। ତାଙ୍କ ମାଆଙ୍କ ଦେହ ଅସୁସ୍ଥ ଅଛି, ସେ ସୁସ୍ଥ ନାହାନ୍ତି, ଝିଅର ଯିବା ପରେ ସେ ଅସୁସ୍ଥ ରହୁଛନ୍ତି, ବାପା ନାହାନ୍ତି କି ଭାଇ ନାହାନ୍ତି। ଆମେ ଘରକୁ ଯାଇନୁ, ତାଙ୍କ ରିଆକ୍ସନ୍ ହେବା ପାଇଁ ଚେଷ୍ଟା କଲୁନି, ଯେହେତୁ ସେ ଅସୁସ୍ଥ ଅଛନ୍ତି। କିନ୍ତୁ ଏଇଥିପାଇଁ ଇଏ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ଖୋଦ୍ କଣ୍ଟାବାଞ୍ଜିରୁ ଏଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତି ମାଆକୁ ସମ୍ମାନ, 4.5 କୋଟି ଓଡ଼ିଆ ତାଙ୍କ ପରିବାରର ସଦସ୍ୟ ବୋଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ କଣ୍ଟାବାଞ୍ଜିରୁ ମାତ୍ର 7 କିଲୋମିଟର ଦୂର, ଆପଣ ଏ ଘରକୁ ଆସିବେ, ଇଏ ଭଉଣୀ ପାଖରେ ଛିଡ଼ା ହୋଇକି କହିବେ ଯେ ମମିତାକୁ ନ୍ୟାୟ ଦେବାର ଦାୟିତ୍ୱ ମୁଁ ନେଉଛି, ଏ କଥା କହିବାର ସସାହସ ଆପଣଙ୍କର ଅଛି, ଆପଣ ଏତିକି ପ୍ରତିଶ୍ରୁତି ଦେଇପାରିବେ ଆସିକି? ଆପଣ ଦେଇପାରିବେନି, ଆପଣଙ୍କ ଉପରେ ଲୋକଙ୍କର ବିଶ୍ୱାସ ଏଇଥିପାଇଁ ନାହିଁ ଯେ ଯେଉଁମାନଙ୍କ ନାଁ ଏଥିରେ ଅଭିଯୁକ୍ତ ଭାବେ ଆସୁଥିଲା ଆପଣ ତାଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ତାଙ୍କୁ ପାଖରେ ବସାଇକି ଆହୁରି ଉତ୍ସାହିତ କରୁଥିଲେ। ସମସ୍ତେ ଜାଣିଛନ୍ତି ଏ ଘଟଣା, ଯେଉଁ ଘଟଣା ଘଟିଥିଲା 2021 ଅକ୍ଟୋବରରେ ଏବଂ ସନ୍ସାଇନ୍ ସ୍କୁଲର ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା ଏବଂ ଏହା ପଛରେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଥିବାର ସାଂଘାତିକ ଅଭିଯୋଗ ଆସିଲା ଯେ ମୁଖ୍ୟ ଅଭିଯୁକ୍ତ ସେ ସ୍କୁଲର ଯିଏ ପ୍ରିନ୍ସିପାଲ ଥିଲା ଗୋବିନ୍ଦ ସାହୁ ସେ ଗିରଫ ହେଲା। କିନ୍ତୁ ଗିରଫ ହେଲା ପରେ ଜେଲରୁ ହଠାତ୍ ସେ ଫେରାର ହୋଇଯିବା, ସେତେବେଳେ କରେଣ୍ଟ କଟିଯିବା, ସେତେବେଳେ ଶକ୍ତିମନ୍ତ୍ରୀ ଖୋଦ୍ ଥିଲେ ଦିବ୍ୟଶଙ୍କର ମିଶ୍ର, ଦିବ୍ୟଶଙ୍କର ସନ୍ଦେହ ଘରକୁ ଆସିଥିଲେ, ପରେ ଗୋବିନ୍ଦ ସାହୁ ଗିରଫ ହେଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କଣ୍ଟାବାଞ୍ଜି ଜେଲରେ ତାଙ୍କର ମୃତ୍ୟୁ ହୋଇଗଲା। ସେ ଘଟଣାକୁ ବି 1.5 ବର୍ଷ ବିତିଲାଣି, କିନ୍ତୁ ଗୋବିନ୍ଦ ସାହୁର କେମିତି ମୃତ୍ୟୁ ହେଲା ତାହା ଏବେ ବି ସନ୍ଦେହ ଘରରେ ଏବଂ କ୍ରାଇମବ୍ରାଞ୍ଚ ଜାଣିଶୁଣି ଅନେକ କିଛି ଚାପି ଦେଇଛି। ଗୋବିନ୍ଦ ସାହୁଙ୍କ ପରିବାର ସିଧାସଳଖ ଅଭିଯୋଗ କରୁଛନ୍ତି ଇଏ ପ୍ରି ପ୍ଲାନ୍ଡ ମର୍ଡ଼ର ଏବଂ ଏହା ପଛରେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ରହିଛି। ଏବଂ ସେତେବେଳେ ଆପଣଙ୍କ ମନେଥିବ ଯେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବା ତ ଦୂରର କଥା, ଦିବ୍ୟଶଙ୍କରଙ୍କୁ ମଞ୍ଚ ଉପରେ ପାଖରେ ବସେଇଥିଲେ। ଇଏ ମାଆ କାନ୍ଦୁଛି, ତା ଝିଅର ନ୍ୟାୟ ଦାବି କରୁଛି। ଏବଂ ଆପଣଙ୍କର ମନେଥିବ ଯେତେବେଳେ ମମିତାଙ୍କ ବାପା ଅଭିଯୋଗ କରିଥିଲେ ଯେ ଦିବ୍ୟଶଙ୍କର ଯାଉଥିଲେ ଲେଡ଼ିଜ୍ ହଷ୍ଟେଲକୁ ଏବଂ ସେଠି କ'ଣ ପାଇଁ ଯାଉଥିଲେ ତାକୁ ବି ବର୍ଣ୍ଣନା କରିଥିଲେ, ଖାଲି ସେତିକି ନୁହଁ, ପରେ ସେ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ଅଛି। କିନ୍ତୁ ରିସେଣ୍ଟଲି ଯେତେବେଳେ 2 ବର୍ଷ ପୁରିଲା ମମିତାଙ୍କ ମର୍ଡ଼ର କେସ୍କୁ, ତାଙ୍କ ମାଆ କାନ୍ଦି କାନ୍ଦି କହିଲେ ଯେ ଆମେ CBI ତଦନ୍ତ ଦାବି କରୁଛୁ। ତାହେଲେ ରାଜ୍ୟ ସରକାର ଏ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ରେ ଯେଉଁଥିରେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଥିଲା, କାହିଁକି ଡରୁଛନ୍ତି CBI ତଦନ୍ତ ସୁପାରିଶ କରିବା ପାଇଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଖୋଦ୍ ମୁଖିଆ ଏଠୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଇଏ ତାଙ୍କ ଭୋଟର, ମମିତାଙ୍କ ପରିବାର ତାଙ୍କ ଭୋଟର। ମୁଖ୍ୟମନ୍ତ୍ରୀ ଆପଣ ରାଜ୍ୟର ମୁଖିଆ, ଆପଣ ମାଆକୁ ସମ୍ମାନର କଥା କୁହନ୍ତି, ଆପଣ ସାହସ ଜୁଟାନ୍ତୁ, ମମିତା ମେହେରଙ୍କ ଘରକୁ ଆସନ୍ତୁ, ତାଙ୍କ ପରିବାରକୁ କୁହନ୍ତୁ ଯେ ଆପଣଙ୍କ ନ୍ୟାୟର ଲଢ଼େଇରେ ମୁଁ ଆପଣଙ୍କ ସହିତ ଅଛି। ଆପଣ ଏତିକି କହିପାରିବେନି, ଆପଣ ଏଠିକି ଆସିବେନି, ଆପଣ କେବଳ ମିଛ ମାଆକୁ ସମ୍ମାନର କଥା କୁହନ୍ତି। ଏବଂ ଯେହେତୁ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଛି, ସେଇଥିପାଇଁ ମହିଳା ନିର୍ଯାତନା କ୍ଷେତ୍ରରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 9.3%। ଆପଣ କାହାକୁ ବି ନ୍ୟାୟ ଦେଇନାହାନ୍ତି, ଆପଣ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେଇନାହାନ୍ତି, ଆପଣ ଟିକିରି ପୀଡ଼ିତାକୁ ନ୍ୟାୟ ଦେଇନାହାନ୍ତି, ଆପଣ ବେବିନାକୁ ନ୍ୟାୟ ଦେଇନାହାନ୍ତି, ଆପଣ ମାଧବୀଲତାକୁ ନ୍ୟାୟ ଦେଇନାହାନ୍ତି, ଆପଣ ମମିତାକୁ ବି ନ୍ୟାୟ ଦେଲେନି। ଏବେ ଲକ୍ଷ୍ମୀ ମାଝି ସେ ଆଦିବାସୀ ଝିଅ, ତାକୁ ବି ପୋଡ଼ିକି ମାରିଦେଲେ ଠିକ୍ ମମିତାଙ୍କ ଭଳି, ତାକୁ ବି ଆପଣ ନ୍ୟାୟ ଦେଲେନି। ଏ ନ୍ୟାୟର ଯେଉଁ କଥା ଆପଣ କୁହନ୍ତି କେବଳ ପ୍ରଚାର, ନବୀନ ବାବୁ ଆପଣ ମିଛ କୁହନ୍ତି, ଇଏ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ଏ କଥା କହୁଛନ୍ତି, ଏ କଥା ଅଭିଯୋଗ ଆଣୁଛନ୍ତି। ଆମେ ଥିଲୁ ମମିତା ମେହେରଙ୍କ ଗାଁରେ, ଇଏ ହେଉଛି ମମିତା ମେହେରଙ୍କ ଘର ଏବଂ ତାଙ୍କ ମାଆ ଅସୁସ୍ଥ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ରିଆକ୍ସନ୍ ନେଲୁନି। କିନ୍ତୁ ପୂର୍ବରୁ ତାଙ୍କ ରିଆକ୍ସନ୍ ଥିଲା ଯେ ସେ CBI ତଦନ୍ତ ଦାବି କରୁଛନ୍ତି। ମୁଖିଆ ଆସିବେ ଏବଂ କହିବେ ଯେ ଏ ଘଟଣାର CBI ତଦନ୍ତ ହେଉ, ଏତିକି ଯଦି କହିପାରନ୍ତି, ଏତିକି ଯଦି ସାହସ ଥାଏ, ତାହେଲେ ଆପଣ ଯାହା କହୁଛନ୍ତି ତାହା ସତ, ନହେଲେ ଆପଣ ଯାହା ମାଆକୁ ସମ୍ମାନ ଏବଂ ନ୍ୟାୟ କଥା କହୁଛନ୍ତି ସବୁ ମିଛ, ବଡ଼ ମିଛ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।